ଦର୍ଶକ ବନ୍ଧୁ, ଏବେ ଏବେ ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି, ପିଣ୍ଟୁନନ୍ଦଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ଜୋର ଗୁରୁତର ହେବାରେ ଲାଗିଛି। ଦର୍ଶକ ବନ୍ଧୁ, 5 ଦିନ ତଳେ ମୃତ୍ୟୁବରଣ କରିଥିଲେ ଅଭିନେତା ପିଣ୍ଟୁନନ୍ଦ। ପିଣ୍ଟୁନନ୍ଦଙ୍କ ମୃତ୍ୟୁକୁ ଏପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି ସ୍ତ୍ରୀ ଏବଂ ସ୍ତ୍ରୀ ପ୍ରତିଭା। ଏପର୍ଯ୍ୟନ୍ତ ବି ପିଣ୍ଟୁନନ୍ଦ ମୃତ୍ୟୁକୁ ଭୁଲି ପାରୁନାହାନ୍ତି। ମୃତ୍ୟୁର 2 ଦିନ ପରେ ଆଡମିସନ ହୋଇଥିଲା ହସ୍ପିଟାଲ ବୋଲି ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଆଡମିଟ୍ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ପ୍ରତିଭା। ସ୍ୱାମୀଙ୍କୁ ସଠିକ୍ ଭାବରେ ଏପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି ସ୍ତ୍ରୀ ପ୍ରତିଭା। କେମିତି ବି ଭୁଲିବେ ସ୍ୱାମୀ, ଯିଏକି ହାତ ଧରି ସାତ ଜନ୍ମର ସାଥୀ ହୋଇ ରହିବେ ବୋଲି କଥା ଦେଇଥିଲେ ଏବଂ ଅଧା ବାଟରେ ଛାଡ଼ି ଚାଲିଗଲା। ସେ ସବୁ ଭାବି ବୋଧେ ପ୍ରତିଭା ବାହୁନି ହୋଇ କାନ୍ଦୁଛନ୍ତି ଏବଂ ତାଙ୍କର ଖାଇବା ପିଇବା ଠିକ୍ ନଥିବାରୁ ସେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଡକ୍ଟର ପାଖରୁ ସୂଚନା ଦିଆଯାଇଛି ଯେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ଏବଂ ତାଙ୍କ ବ୍ଲଡ୍ ପ୍ରେସର ଲେବୁଲ ହାଇ ହୋଇଯାଇଥିବାରୁ ସୂଚନା ମିଳିଛି ଏବଂ ତାଙ୍କ ଡାଇବେଟିସ୍ ଥିବାର ମଧ୍ୟ ସୂଚନା ମିଳିଥିଲା ଏବଂ ଯାହା ଫଳରେ କି ସେ ଖାଇବା ପିଇବାରେ ଅସୁବିଧା ହୋଇଥିବାରୁ ସେ ଏଭଳି କିଛି ଘଟିଛି ବୋଲି ଡକ୍ଟର ସୂଚନା ଦେଇଛନ୍ତି। ତେବେ ଏ ପର୍ଯ୍ୟନ୍ତ ପ୍ରତିଭାଙ୍କର ଠିକ୍ ଭାବରେ ସୂଚନା ମିଳିନି କ'ଣ ହୋଇଛି ଏବଂ କ'ଣ ପ୍ରତିଭାଙ୍କର ହସ୍ପିଟାଲ ଆଡମିସନ ହୋଇଛନ୍ତି। ତେବେ ସୋସିଆଲ ମିଡିଆରେ ଚର୍ଚ୍ଚାର ଯାହା ସୂଚନା ମିଳିଛି, ପ୍ରତିଭା ଆଡମିସନ ହୋଇଛନ୍ତି ଏବଂ ପିଣ୍ଟୁଙ୍କ ପରେ ପରେ ପ୍ରତିଭାଙ୍କ ଅବସ୍ଥା ପୂରାପୂରି ଖରାପ ହୋଇଯାଇଥିଲା। ପିଣ୍ଟୁ ନନ୍ଦକୁ ଝୁରି ଝୁରି ଏମିତି ହୋଇଥିଲା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ତେବେ ଅନେକ ଚର୍ଚ୍ଚା ସାଉଁଟିଥିଲେ। ପ୍ରତିଭା ପିଣ୍ଟୁନନ୍ଦ ପାଖକୁ ଆସି ଯେବେ କାନ୍ଦିଥିଲେ ଏବଂ ଲୋକମାନେ ପ୍ରତିଭାଙ୍କୁ ମଧ୍ୟ ଦେଖିବାକୁ ପାଇଥିଲେ ପ୍ରଥମ ଥର ପାଇଁ। ତେବେ ପିଣ୍ଟୁନନ୍ଦଙ୍କ ଅବସ୍ଥା ଗୁରୁତର ହୋଇ ମୃତ୍ୟୁବରଣ କରିବା ପରେ ପ୍ରତିଭାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ସବୁ ଭିତରେ ପିଣ୍ଟୁନନ୍ଦଙ୍କ ସ୍ତ୍ରୀ ମଧ୍ୟ ଏବେ ହସ୍ପିଟାଲରେ